ପ୍ରଭାତମ ଶିଶୁ ଭାଇ ଓ ଭଉଣୀମାନେ, ଆଜି ଆମେ ପାଠ 10 ଫେଡ଼ାଣ ଜାଣିବା ପାଠର ଅଭ୍ୟାସଟିକୁ କରିବା। ଦେଖ ଶିଶୁ ଭାଇ ଭଉଣୀମାନେ, ଆମେ ପୂର୍ବ ପାଠରେ ପଢ଼ିଥିଲୁ ଫେଡ଼ାଣ ଜାଣିବା ବିଷୟରେ। ଆଜି ଆମେ ତା'ର 1 ନମ୍ବର ଅଭ୍ୟାସ କରିବା। ଦେଖୁଛ ପିଲାମାନେ, ଠିକ୍ କ'ଣ ଦେଇଛି? ଗୋଟେ ଦୁଇ ଚକ ଗୋଲ ଗୋଲ କରିକି ଦେଇଛି। ଗୋଟେ ଚକର ଅଛି 678 ଆଉ ଦେଇଛି, ପ୍ରତ୍ୟେକରେ ଏମିତି ସଂଖ୍ୟା ଦେଇଛି ଅନେକ ଅନେକ। ତାହେଲେ ସେ କ'ଣ କହିଛି? ପ୍ରଶ୍ନ ପଢ଼ିବା। ଗୋଲାକାର ଚିତ୍ରରେ ଖାଲି ସ୍ଥାନ ଖାଲି ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଦୁଇଟିର ଯୋଗଫଳ 678 ହେବ। ତ ଆମେ କ'ଣ କରିବା? କେମିତି ଜାଣିବା 678 ହେବ ବୋଲି? ଏଇ ମଝି ସଂଖ୍ୟାକୁ କେଉଁ ପଟୁ ଆଣିବା? ତ କ'ଣ କରିବା ତା ପାଇଁ ପିଲାମାନେ? ଦେଖ ଏଇଠି ଦେଖ, ଆମକୁ ଦେଇଛି 678 ଆଉ 299 କହିଛି, ମଝି ସଂଖ୍ୟା କେଉଁଠୁ ଆଣିବା? ତାହେଲେ ଆମେ ଜାଣିଛୁ ବଡ଼ ସଂଖ୍ୟା ଦେଇଛି ଆମର 678, ସାନ ସଂଖ୍ୟା ଦେଇଛି 299। ଯଦି ଆମେ 678 299 ବିୟୋଗ କରିଦେବା, ତାହେଲେ ଆମେ ଏ ମଝି ସଂଖ୍ୟା ପାଇବା। ସବୁବେଳେ ଫେଡ଼ାଣ କରିବାରେ ଆମେ ପୂର୍ବେ ପଢ଼ିଥିଲୁ କି ଫେଡ଼ାଣ କରିବା ସମୟରେ ବଡ଼ ସଂଖ୍ୟା ଆଗକୁ ରହେ ଓ ସାନ ସଂଖ୍ୟା ପଛକୁ ରହେ। ତ ଦେଖ ପିଲାମାନେ, ଏଠି 678 ଆଉ 129 ବିୟୋଗ କରିଦେଲେ 549 ପାଉଛୁ। 549ରେ ଯଦି ଆମେ ଏତିକି 129 ମିଶାଇ ଦେଲେ 678 ପାଇବା। ସେଥିପାଇଁ ପିଲାମାନେ, ଆମେ ଫେଡ଼ାଣ କରି ଜାଣିବା ଯେ ଆମେ ଏଇ ମଝି ସଂଖ୍ୟାଟି କିପରି ପାଇବା, ଖାଲି ସ୍ଥାନ ଜାଗାଟି ଆମେ କିପରି ଲେଖିବା। ତ ସେହିପରି ବାକି ତକ ଗୁଡ଼ିକ ପିଲାମାନେ କରିବ। ସେମିତି 678, 397 ଦେଇଛି, ସେହିପରି 200 ବିୟୋଗ କଲେ 281 ହେବ। ସେମିତି ତୁମେମାନେ ମଧ୍ୟ କରିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ। ଦୁଇ 678ରୁ 129 ବିୟୋଗ କଲେ 549, 678ରୁ 299 ବିୟୋଗ କଲେ 379, ତାପରେ 678ରୁ 320କୁ ବିୟୋଗ କଲେ 358, 678ରୁ 107କୁ ବିୟୋଗ କଲେ 571, 678ରୁ 215 ବିୟୋଗ କଲେ 463, 678ରୁ 573 ବିୟୋଗ କଲେ 105, 678ରୁ 397 ବିୟୋଗ କଲେ 281, 678ରୁ ଦୁଇ 129 ବିୟୋଗ କଲେ 549। ସେହିପରି ପିଲାମାନେ, ତମ ମୁଁ ଖାତାରେ କରିଦେଇଛି, ତୁମେମାନେ ମଧ୍ୟ ଖାତାରେ ବିୟୋଗ କରିକି ଲେଖିବ, ଜାଣିବ କିପରି ହେଲା। ଧନ୍ୟବାଦ। ଦେଖିବା ଏବେ 2 ନମ୍ବର କ'ଣ କହିଛି। 2 ନମ୍ବର ଦେଖୁଛ ପିଲାମାନେ, ଏଠାରେ ଦେଇଛି ଗୋଟେ ରେଡ଼ିଓ। ରେଡ଼ିଓର ଦାମ ଅଛି 800 ଟଙ୍କା। ସେହିପରି ଏଠାରେ ଗୋଟେ ବାକ୍ସ ଦେଇଛି, ତା'ର ଦାମ ହେଉଛି 400 ଟଙ୍କା। ଏଠାରେ ଗୋଟିଏ ପ୍ରେସର କୁକର୍ ଦେଇଛି, ତା'ର ଦାମ ଦେଇଛି ହେଉଛି 600 ଟଙ୍କା। ଏଠାରେ ଆଇରନ୍ ଦେଇଛି, ସ୍ତ୍ରୀ ଯେଉଁଟାକୁ ସ୍ତ୍ରୀ କହନ୍ତି, ସ୍ତ୍ରୀ ଦାମ ହେଲା 500 ଟଙ୍କା। ଏଠାରେ ଗୋଟିଏ ଗ୍ରାଇଣ୍ଡର ଦେଇଛି, ଗ୍ରାଇଣ୍ଡରର ଦାମ ହେଲା 900 ଟଙ୍କା। ଏବଂ ଏଠାରେ ଗୋଟେ ଘଣ୍ଟା ଦେଇଛି, ଘଣ୍ଟା ଦାମ ହେଲା 700 ଟଙ୍କା। ଚିତ୍ର ଦେଖି କହ। ଦେଖ, ରେଡ଼ିଓ ଠାରୁ ପ୍ରେସର କୁକର୍ର ଦାମ କେତେ? ଆମେ କ'ଣ ଜାଣିଛୁ? ରେଡ଼ିଓର ଦାମ କେତେ? ଆମେ କ'ଣ ଲେଖିବା? ରେଡ଼ିଓର ଦାମ ସମାନ କେତେ ଟଙ୍କା? ରେଡ଼ିଓର ଦାମ ଏଠି ଦେଇଛି, ଦେଖିଦେବା, 800 ଟଙ୍କା। ସେହିପରି ପ୍ରେସର କୁକର୍ର ଦାମ କେତେ? ପ୍ରେସର କୁକର୍ର ଦାମ ହେଲା 600 ଟଙ୍କା। ତାହେଲେ କାହାର ଦାମ ଅଧିକ? ନା ରେଡ଼ିଓର ଦାମ ଅଧିକ। ଯଦି ରେଡ଼ିଓର ଦାମ ଅଧିକ ଆଉ ପ୍ରେସର କୁକର୍ର ଦାମ କମ୍, ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ବିୟୋଗ ଫଳ ଯେଉଁ ପାଇବା ତାହା ହେବ କେତେ କମ୍ ବୋଲି ଆମେ ରେଡ଼ିଓର ଦାମ ଠାରୁ ପ୍ରେସର କୁକର୍ର ଦାମ କେତେ କମ୍ ବୋଲି ଆମେ ଜାଣିପାରିବା। ତାହେଲେ ଆମେ ବର୍ତ୍ତମାନ 800ରୁ 600 ବିୟୋଗ କଲେ 200 ଟଙ୍କା ପାଉଛେ। ତାହେଲେ ରେଡ଼ିଓ ଠାରୁ ପ୍ରେସର କୁକର୍ର ଦାମ କେତେ କମ୍? 200 ଟଙ୍କା କମ୍ ବୋଲି ଆମେ ଜାଣିଲୁ। ସେହିପରି ବାକି ତକ ପ୍ରଶ୍ନ ଗୁଡ଼ିକୁ ମଧ୍ୟ କରିବ ଆଉ ଜାଣିବ। ଏହିପରି ଭାବରେ ମୁଁ ଖାତାରେ କରିଦେଇଛି, ତୁମେମାନେ ମଧ୍ୟ ଦେଖିବ, ବୁଝିବ, ଖାତାରେ କରିବ, ବହିରେ ମଧ୍ୟ କରିବ। ଧନ୍ୟବାଦ।